ସୁଶାସନ ବନାମ କୁଶାସନ। ସୁଶାସନ ଦିବସ ପାଳନ ବେଳେ ବିଜେଡିର କୁଶାସନର କଳାଚିଠା କରିଲା ବିଜେପି। ଅଟଳଙ୍କ ଜନ୍ମଦିନ ପାଳନ ବେଳେ ବିଜେଡିର ବିରୋଧ ପ୍ରଦର୍ଶନ, ମୁହାମୁହିଁ ହେଲେ ବିଜେପି ଓ ବିଜେଡି। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମବାର୍ଷିକୀ ଅବସରରେ ସୁଶାସନ ଦିବସ ପାଳନ କରିଛି ବିଜେପି। ଦେଶ ଓ ରାଜ୍ୟ ପାଇଁ ଭାରତରତ୍ନ ଅଟଳଙ୍କ ଅବିସ୍ମରଣୀୟ ଅବଦାନକୁ ମନେ ପକାଇଛି ଦଳ। ତେବେ ଏହି ଅବସରରେ 22 ବର୍ଷ ଧରି ଓଡ଼ିଶାରେ ଚାଲିଥିବା ବିଜେଡିର କୁଶାସନର ପୋଲ ଖୋଲିଛି ମୁଖ୍ୟ ବିରୋଧୀ ଦଳ ବିଜେପି। ଅଭିଯୋଗ ନମ୍ବର 1, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଯୋଗ୍ୟଙ୍କୁ ବାତେ ଅଯୋଗ୍ୟଙ୍କୁ ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟନ। ଅଭିଯୋଗ ନମ୍ବର 2, ଚାଷୀଙ୍କୁ ମିଳୁନି ଧାନର ସର୍ବନିମ୍ନ ମୂଲ୍ୟ, ମିଲରମାନଙ୍କ ସ୍ୱାର୍ଥରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର, ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଓଡ଼ିଶା ଚାଷୀ। ଅଭିଯୋଗ ନମ୍ବର 3, ସ୍ୱଚ୍ଛ ଭାରତ ମିଶନରେ କେନ୍ଦ୍ର ଦେଉଥିବା ପାଇଖାନା ବଣ୍ଟନରେ ମଧ୍ୟ ଅନିୟମିତତା, ପିସି କାରବାର ସହ କୋଟି କୋଟି ଟଙ୍କାର ଲୁଟ୍ କରୁଛନ୍ତି ଶାସକ ଦଳ ନେତା। ଅଭିଯୋଗ ନମ୍ବର 4, ଅଞ୍ଜନାଠାରୁ ମମିତା ପର୍ଯ୍ୟନ୍ତ ମହିଳା ବିରୋଧୀ ଅପରାଧରେ ଓଡ଼ିଶାରେ ସୃଷ୍ଟି ହେଉଛି ନୂଆ ନୂଆ ଅଲୋଡ଼ା ରେକର୍ଡ। ସବୁଥିରେ ବିଜେଡି ନେତା, ମନ୍ତ୍ରୀ ତଥା ବିଧାୟକଙ୍କ ସମ୍ପୃକ୍ତି ରହିଥିବା ସତ୍ତ୍ୱେ ନିଦା ବିଷ୍ଣୁ ସାଜିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଘରଟିଏ ଆସିବ, ତାକୁ ନ୍ୟାର୍ଯ୍ୟ ଲାଭାର୍ଥୀ ପାଇବ ନାହିଁ। ବିଜୁ ଜନତା ଦଳ ତାକୁ ତାର କର୍ମକର୍ତ୍ତାଙ୍କ ମାଧ୍ୟମରେ ବଡ଼ ଲୋକଙ୍କୁ ବାଣ୍ଟିଦେବ। ସେ ହେଉଛି କୁଶାସନ, ଯାହାର ଯିଏ ଚାଷୀ ତାର MSP ପାଇବ ନାହିଁ 1940 ଟଙ୍କା, ଅଭାବୀ ବିକ୍ରି କରିବ 1100 ଟଙ୍କାରେ, ଯୋଜନା ପରେ ଯୋଜନା ହେବ, ଲୋକଙ୍କ ପାଖରେ ପହଞ୍ଚିବ ନାହିଁ ଏବଂ ଲୋକ ସେଥିରୁ ବଞ୍ଚିତ ହେବେ, ସିଏ ହେଉଛି କୁଶାସନ। ଏ 22 ବର୍ଷର କଳଙ୍କିତ ଅଧ୍ୟାୟର ଅବସାନ ପାଇଁ ନିଷ୍ପତ୍ତି ନେଉଛୁ। ଶିଶୁପାଳରେ ମଞ୍ଜି ପୋତା ହେଲା ଏ କୁଶାସନକୁ କବର ଦବା ପାଇଁ। ହେଲେ ବିଜେପିର ସୁଶାସନ ଦିବସ ପାଳନ ବେଳେ ଶିଶୁପାଳଗଡ଼ରେ ମୁହାଁମୁହିଁ ହେଉଛନ୍ତି ବିଜେପି ଓ ବିଜେଡି। ସୁଶାସନ ଦିବସ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ସଭାସ୍ଥଳ ନିକଟରେ ଦରଦାମ ବୃଦ୍ଧି ପ୍ରତିବାଦ ନାରେ ନାରାବାଜି କରିବା ସହ ଉଚ୍ଚସ୍ୱରରେ ମାଇକ୍ ବଜାଇଥିଲେ ବିଜେଡି କର୍ମୀ। ଯାହା ଯାହା ଯୋଜନା କେନ୍ଦ୍ର ସରକାର ପଠାଉଛନ୍ତି ତାହା ରାଜ୍ୟର କୁଶାସନ କାରଣରୁ ଲୋକବାସୀଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ଭାରତୀୟ ଜନତା ପାର୍ଟି ଆଜି ଏ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ଭାରତ ସରକାରଙ୍କର ସୁଶାସନ, ଓଡ଼ିଶା ସରକାରଙ୍କର କୁଶାସନ ଭିତରେ ଅବଗତ କରିବା ପାଇଁ ଆଜିର ପଦଯାତ୍ରା କରିଛି। ଗଣତନ୍ତ୍ରରେ କିଏ ବି ପ୍ରତିବାଦ କରିବ ଏଥିରେ ମନା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ବହୁତ ଆଗରୁ ଘୋଷିତ ପଦଯାତ୍ରା, କିନ୍ତୁ ବିଜୁ ଜନତା ଦଳ ପ୍ରତିକ୍ରିୟାଶୀଳ ହେଇକି ତାଙ୍କ ପାଖରେ ଯେହେତୁ ବିଷୟ ନାହିଁ, କାଳେ ଲୋକେ ଜାଣିଦେବେ ତାଙ୍କ ଦୁର୍ନୀତିର କଥା, ସିଏ ରାତି ଅଧିଆ ଆସିକିରି ଆମକୁ କାଉଣ୍ଟର କରିକି ପ୍ରୋଗ୍ରାମ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ବି ଘୋଷଣା ହୋଇନି, ହେଲେ ଏବେଠୁ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଗଲାଣି। ତେଣୁ ତାରିଖ ଘୋଷଣା ସହ ଗାଁ ଗାଁରେ ପ୍ରଚାର ଆରମ୍ଭ ହେଲେ ରାଜନୈତିକ ଲଢ଼େଇ ଆହୁରି ଜୋରଦାର ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।